ଆଉ ଆଜି ଆମେ ରିଭ୍ୟୁ କରିବା ଏକ ସୁପରହିଟ୍ ରୋମାଣ୍ଟିକ୍ ସମ୍ବଲପୁରୀ ସଙ୍ଗ୍ ଫିଦା ବିଷୟରେ। ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡାଙ୍କର ମ୍ୟୁଜିକାଲ୍ ଭଏସ୍ରେ ଏହି ଗାନା ଅଲରେଡି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ତାହେଲେ ଚାଲନ୍ତୁ ଜାଣିବା କାହିଁକି ଏହି ସଙ୍ଗ୍ ଏତେ ପପୁଲାର ହେଇଗଲା। ସଙ୍ଗ୍ ଡିଟେଲ୍ସ। ଫିଦା ହେଉଛି ଏକ ରୋମାଣ୍ଟିକ୍ ସମ୍ବଲପୁରୀ ଟ୍ରାକ୍ ଯାହାକୁ ଗାଇଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ସିଙ୍ଗର ହ୍ୟୁମାନ ସାଗର ଆଉ ମେଲୋଡିୟସ୍ କୁଇନ୍ ଅସୀମା ପଣ୍ଡା। ଏହି ଗାନାର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ନରେନ୍ଦ୍ର ଦୀପ। ସଙ୍ଗ୍ଟି ରିଲିଜ୍ ହେବା ପରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ରିଲ୍ସ ଆଉ ସର୍ଟ ଭିଡିଓରେ ବହୁତ ଭାଇରାଲ ହେଇଥିଲା। ଷ୍ଟୋରି ଏଣ୍ଡ ଫିଲିଂ। ସଙ୍ଗ୍ର ମେନ୍ ଆଟ୍ରାକ୍ସନ୍ ହେଉଛି ତାର ସୁଇଟ୍ ରୋମାଣ୍ଟିକ୍ ଫିଲିଂ। ଲିରିକ୍ସ ଶୁଣିଲେ ଲାଗେ ଯେ ଗୋଟେ ଟ୍ରୁ ଲଭ୍ ଷ୍ଟୋରି ଚାଲିଛି। ସ୍ପେସିଆଲି ହ୍ୟୁମାନ ସାଗରଙ୍କ ଇମୋସନାଲ ଭଏସ୍ ଡାଇରେକ୍ଟଲି ହାର୍ଟକୁ ଟଚ୍ କରେ। ଅସୀମା ପଣ୍ଡାଙ୍କ ସଫ୍ଟ ଭୋକାଲ ସଙ୍ଗ୍କୁ ଆଉ ଅଧିକ ବ୍ୟୁଟିଫୁଲ୍ କରିଦେଇଛି। ମ୍ୟୁଜିକ୍ ରିଭ୍ୟୁ। ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବହୁତ ଏନର୍ଜେଟିକ୍ ଆଉ ମଡର୍ଣ୍ଣ ଷ୍ଟାଇଲରେ କରାଯାଇଛି। ସମ୍ବଲପୁରୀ ବିଟ୍ ସହ ରୋମାଣ୍ଟିକ୍ ମେଲୋଡି ମିକ୍ସ ହେଇଥିବାରୁ ୟଙ୍ଗ ଅଡିଏନ୍ସ ଏଟାକୁ ବେଶୀ ଏନ୍ଜୟ କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଫ୍ଲୁଟ୍ ଓ ଡ୍ୟାନ୍ସ ବିଟ୍ ପରଫେକ୍ଟଲି ସାଇନ୍ ହେଇଛି। ହେଡଫୋନରେ ଶୁଣିଲେ ଏକ୍ସପିରିଏନ୍ସ ଆଉ ନେକ୍ସଟ ଲେଭଲ ଲାଗେ। ଅଫିସିଆଲ ମ୍ୟୁଜିକ୍ ଭିଡିଓରେ କଲରଫୁଲ ଲୋକେସନ, କଷ୍ଟ୍ୟୁମ ଆଉ କ୍ୟାମେରା ୱାର୍କ ପଜିଟିଭ ପଏଣ୍ଟ। ହ୍ୟୁମାନ ସାଗରଙ୍କ ସୋଲଫୁଲ ଭଏସ୍, ଅସୀମା ପଣ୍ଡାଙ୍କ ସୁଇଟ୍ ସିଙ୍ଗିଂ, କ୍ୟାଚି ରୋମାଣ୍ଟିକ୍ ଲିରିକ୍ସ, ସମ୍ବଲପୁରୀ ମଡର୍ଣ୍ଣ ବିଟ୍, ବ୍ୟୁଟିଫୁଲ୍ ଭିଡିଓ ପ୍ରେଜେଣ୍ଟେସନ। ପବ୍ଲିକ ରେସ୍ପନ୍ସ। ରିଲିଜ୍ ପରେ ଏହି ସଙ୍ଗ୍ ଲକ୍ଷ ଲକ୍ଷ ଭ୍ୟୁ କ୍ରସ୍ କରିଛି। ଇନଷ୍ଟାଗ୍ରାମ ରିଲ୍ସ, ଫେସବୁକ୍ ସର୍ଟ ଓ ୟୁଟ୍ୟୁବ ସଙ୍ଗ୍ରେ ବହୁତ ଟ୍ରେଣ୍ଡ କରିଥିଲା। ଫ୍ୟାନ୍ମାନେ ସ୍ପେସିଆଲି ହ୍ୟୁମାନ ସାଗରଙ୍କ ଭଏସ୍କୁ ବହୁତ ପସନ୍ଦ କରିଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଫିଦା ହେଉଛି ଏକ ବ୍ୟୁଟିଫୁଲ୍ ରୋମାଣ୍ଟିକ୍ ସମ୍ବଲପୁରୀ ସଙ୍ଗ୍ ଯାହାର ମ୍ୟୁଜିକ୍, ସିଙ୍ଗିଂ ଆଉ ଭିଡିଓ ଅଡିଏନ୍ସକୁ ପୁରା ଏଣ୍ଟରଟେନ୍ କରେ। ଯଦି ଆପଣ ରୋମାଣ୍ଟିକ୍ ଆଉ ମେଲୋଡି ଟାଇପ୍ ସଙ୍ଗ୍ ଶୁଣିବାକୁ ପସନ୍ଦ କରନ୍ତି ତାହେଲେ ଏହି ଗାନା ଡେଫିନେଟଲି ଆପଣଙ୍କ ପ୍ଲେଲିଷ୍ଟରେ ରହିବା ଦରକାର।